ହ୍ୟାଲୋ ଫ୍ରେଣ୍ଡସ୍, ଆମର ଆଜି ବେସନ ତରକାରୀ ହେଉଛି। ଦେଖନ୍ତୁ ରେସିପିଟା। ବେସନ ପାଣି ପଡ଼ିଲା, ପାଣିରେ ହଳଦୀ, ଲୁଣ, ତେଲ ଆଉ ପୋସ୍ତକ ଆଉ ଅଦା ରସୁଣ ପେଷ୍ଟ ପଡ଼ିଲା। ତାପରେ ଅବିକା ବେସନ ଘୋଳ ପଡ଼ିବ। ଆଉ ଏ ବେସନ ତରକାରୀଟା ଲକି ହିଁ ସବୁଠୁ ଭଲ କରେ, ନମ୍ବର ୱାନ୍। ତାଙ୍କୁ ବି ଜନ୍ତି ଆସେ, ହେଲେ ସେ ଟିକେ ଏମିତି ହେଉଛନ୍ତି, ଛଡ଼େଇ ହେଉଛନ୍ତି। ତାପରେ ଏ ବେସନଟା ବସିଗଲେ ପୁଣି ଥାଳିରେ ତାକୁ ମାନେ ଓଜଡ଼ା ହେଇକି ଥପା ହେବ, କଟା ହେବ। ଦେଖନ୍ତୁ ବେସନଟା କେମିତି ଜନ୍ତି ହେଇଗଲା। ତାପରେ ଥାଳିରେ ଟିକେ ତେଲ ମାରିଦେଇକିନି ଆଉ ଏ ବେସନଟାକୁ ଓଜାଡ଼ି ଦେବେ। ଦେଖନ୍ତୁ, ଏବେ ଥାଳିକି ଓଜଡ଼ା ହେଲା ବେସନ। ତାପରେ ଆକୁ ହାତରେ ଟିକେ ଥାପି ଦେବେ, ଥାପିକିନି ସାଇଜ୍ କରିଦେବେ। ତାପରେ ତାକୁ କାଟିବା ଆରମ୍ଭ କରିବେ। ବେସନକୁ ଟିକେ ଥଣ୍ଡା ହେଲା ପରେ କାଟିବେ। ଦେଖନ୍ତୁ, ଏବେ ବେସନ ସଫା ହେଇଗଲା। ଏମିତି ଏମିତି ହାତରେ ଟିକେ ତାତିଥିବ, ତାକୁ ତେଲ ହାତ ହେଇକିନି ଏମିତି ଥାପି ଦେବେ। ଆଉ ଯଦି ସାଙ୍ଗେ ସାଙ୍ଗେ ନ ଥାପିବେ, ସେଇଟା ପୁଣି ବିଣ୍ଡା ହେଇଯିବ। ଦେଖିଲେ ତ, ମୁଁ ସବୁଦିନ ବେସନ ଜନ୍ତେ, ହେଲେ ଆଜି ଜନ୍ତିବାଟା ଟିକେ ଭଲ ହେଇଛି, ନହେଲେ ମୋର ଫାଟିଯାଏ ସବୁବେଳେ। ଦେଖନ୍ତୁ, ହାତ କେମିତି ତାତି ଯାଉଛି, ଜନ୍ତି ହଉନି, କ'ଣ କରିବି? ଦେଖନ୍ତୁ ସାଙ୍ଗମାନେ, ଏବେ ବେସନ କଟା ହେଇଗଲା। ତାପରେ ତାକୁ ଛାଣିଦେଲୁ, ପୁଣି ଆଳୁକୁ ଛାଣିଦେଲୁ। ତାପରେ ମସଲାକୁ କଷିକି ପୁଣି ହେଉଛି ଯେଉଁ ସେଥିରେ ଆଳୁ ପକେଇକିନି କଷିଦେବୁ ଟିକେ। ତାପରେ ହେଉଛି ଯେଉଁ ପାଣି ଦେଇଦେବୁ। ପାଣି ଦେଇ ସାରିଲା ପରେ ଆଳୁଟା ଟିକେ ସିଝିଯିବ। ସିଝିଗଲା ପରେ ତାପରେ ତା ଦେହରେ ବେସନ ଦେଇଦେବେ। ହେଇଗଲା ବେସନ ତରକାରୀ। ଦେଖନ୍ତୁ କେତେ ସୁନ୍ଦର ଦିଶୁଛି। ଏଠି ସମସ୍ତେ ଖାଇ ବସୁଛନ୍ତି, ଖାଇବା ଏନ୍ଜୟ କରୁଛନ୍ତି ସମସ୍ତେ। ବେସନ ତରକାରୀ କେମିତି ହେଇଛି? ବହୁତ ସୁନ୍ଦର ହେଇଛି। କାଙ୍କଡ଼ ଭଜା, ଏଇଟା ହେଇଛି ବାଇଗଣ ଛଣା, ଆମ୍ବ, ସାଲାଡ଼। ମାମା, କେମିତି ଲାଗୁଛି? ଭଲ ଲାଗୁଛି। ଖାଇ କରୁନ। ଖାଇ କରିବି। ଏମିତି କର ଟିକେ। ମୁଁ ଯାହା କହୁଛି ସେଥିରେ ବୁଝି ଯାଉଛି। ଆଉ ଖାଇବା କଣ? ନା ନା, ତମେ ଯାହା କହିବ ଆମେ ସେଇଟା ପକେଇବୁ। ଆଉ ବିକି କାଇଁ ପଖାଳ ଖାଉଛି? ପଖାଳ କ'ଣ ପାଇଁ ଆଜି ଇଚ୍ଛା ହେଲା? ଗରମ ହେଉଛି ନା, ଗରମ। ଗରମ ଲାଗି। ପୁଣି ଆଉ ଗୋଟେ କ'ଣ ନବ ତା ସାଙ୍ଗରେ? ଆଳୁ ଚକଟା। ଆଳୁ ଚକଟା। ଆଳୁ ଚକଟା। ନା ନା। ମାମା, ତମକୁ କଣ ଭାଇ କହିଥିଲା ଏଇଟା ଖାଇବ ବୋଲି, ଝୋଳ ତରକାରୀ? ଭାଇ କହିନଥିଲା। ମୋର ବେସନ ତରକାରୀ ଭଲ ଲାଗେ, ମୁଁ ଖାଇବି। ଭାଇ କଥା ମୁଁ ମାନିକି ରହିବି ନା କଣ? ଭାଇ କହିଥିଲା। ଏଇ ଭଏସଟା କାଟିବନି, ଏଇଟା ପକେଇବ। ଭାଇ ଭାଇ, ତମ ମନ ଖୁସି ତ? ମଣିଷ ଜୀବନ ସେଇଟା ଦିନ ବଞ୍ଚିବ କାହିଁକି? ଖାଇକି। ओ नो, क्या बात है! ବାହାରେ। ଦେଖନ୍ତୁ, ମାମା ଖାଉଛନ୍ତି। ସାଲାଡ଼ ସମସ୍ତଙ୍କର ଅଲଗା ଅଲଗା, ଆମର ଅଲଗା, ତାଙ୍କର ମାମାଙ୍କର ଅଲଗା। ବେସନ ତରକାରୀ ବହୁତ ଭଲ।